ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଆଜି ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଏକ୍ସପୋସାଟ୍ ସାଟେଲାଇଟ୍। ପ୍ରଥମ ଥର ପାଇଁ ଇସ୍ରୋ ଏପରି ଏକ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି ଯାହା ବ୍ରହ୍ମାଣ୍ଡର ରହସ୍ୟ ଭେଦ କରିବା ଲକ୍ଷ୍ୟରେ ଅନ୍ତରୀକ୍ଷ ଯିବ। ତେବେ ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପ୍ୟାସେଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଫଟୋଚିତ୍ର ପଠାଇବା ସହିତ ଅଧ୍ୟୟନ କରିବ। ଆକାଶଗଙ୍ଗା, ରେଡିଏସନ୍, ପଲ୍ସର, ବ୍ଲାକ୍ ହୋଲ୍ସ ପରି ଉତ୍ସ ବିଷୟରେ ଉଚ୍ଚସ୍ତରୀୟ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଏହି ସାଟେଲାଇଟ୍ ଲଞ୍ଚ କରାଯିବ। ଏ ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ। ଏ ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ମିଶନରେ 9,50,00,000 ଟଙ୍କା ନିବେଶ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।